26 ଜୁଲାଇ 2025, ସମୟ ଦ୍ୱିପହର 1ରୁ 1:30 ମଧ୍ୟର କଥା। ଏଫ୍ ଏମ୍ ୟୁନିଭର୍ସିଟିର ଜଣେ ପ୍ରଫେସର, ତାଙ୍କ ପତ୍ନୀଙ୍କୁ କେହି ଜଣେ ଅଜଣା ଯୁବକ ତାଙ୍କ କ୍ୱାର୍ଟର ଭିତରକୁ ଯାଇ ବା ସେଠାକୁ ଯାଇ ତାଙ୍କ ଘର ଭିତରକୁ ପଶିଥିଲା ଏବଂ ସେତେବେଳେ ପ୍ରଫେସରଙ୍କ ପତ୍ନୀ ଏକୁଟିଆ ଥିଲେ ଏବଂ ତାପରେ ଏ ଯୁବକ ତାଙ୍କୁ ରେପ୍ ଆଟେମ୍ପ୍ଟ କରିଥିଲା, ଯାହାକି ନ୍ୟୁଜ୍ ଅନୁସାରେ ମୁଁ କହୁଛି। ଦେଖନ୍ତୁ, ଆପଣମାନେ ତ ଏ ନ୍ୟୁଜ୍ ପାଇଛନ୍ତି। ତ ଏ ବିଷୟରେ ମୋର ଭିଡ଼ିଓ କରିବାର କାରଣ ଏହା ଯେ ଆଜ୍ଞା ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ଆସିନାହିଁ ନା ଏ କେସ୍ର କିଛି ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ପାଇପାରିଛନ୍ତି, ନା ଏ କେସ୍ର କିଛି ଡିଟେଲ୍ ଇନଫର୍ମେସନ୍ ଆପଣମାନେ ପାଇଛନ୍ତି। ମୁଁ ଏବେ ଆପଣମାନଙ୍କୁ ଯାହା ବି କହିବି ବା ଆପଣମାନଙ୍କୁ ଯାହା କହିବାକୁ ମୁଁ ଯାଉଛି, ତାହା କେବଳ ମୋର ନିଜ ମତ। ଏହାକୁ ଆପଣମାନେ କମେଣ୍ଟ ବୋଲି ବି ଭାବିପାରନ୍ତି। ଏଥିରେ କେତେ ସତ୍ୟତା ଅଛି ମୁଁ ଜାଣିନାହିଁ, କିନ୍ତୁ ମୁଁ ପ୍ରୁଫ୍ ସହ ଆପଣମାନଙ୍କୁ କିଛି କହିବି। ତ ଚାଲନ୍ତୁ ଆଜ୍ଞା, ଭିଡ଼ିଓ ଭିତରକୁ ଯିବା। ନମସ୍କାର, ମୁଁ ଅମିତ, ଆପଣମାନେ ଦେଖୁଛନ୍ତି ଅମିତ ଅମିତ ଟିଭି ଓଡ଼ିଆ। ରିପୋର୍ଟ ଅନୁଯାୟୀ 26 ଜୁନ ଦିନ 1ରୁ 1:30 ମଧ୍ୟରେ ଜଣେ ବ୍ୟକ୍ତି କଲେଜ କ୍ୟାମ୍ପସ୍ ଭିତରକୁ ପଶି ଆସିଥିଲେ। ଦେଖନ୍ତୁ ଆଜ୍ଞା, ମୁଁ ଆପଣମାନଙ୍କୁ ଛୋଟ ଟିକିଏ ଇନଫର୍ମେସନ୍ ଦେବାକୁ ଚାହୁଁଛି ଯେ ସେହି କଲେଜରେ ଦୁଇଟି ମେନ୍ ଗେଟ୍ ଅଛି। ଏହା ମଧ୍ୟ ତାକୁ ଜଣାଥିଲା। ଆଉ ସେ ମଧ୍ୟ ଜାଣିଥିଲା ଯେ ଗେଟ୍ରେ ସମ୍ପୂର୍ଣ୍ଣ ବିବରଣୀ ଦେଇ ଭିତରକୁ ଯିବା ପାଇଁ ପଡ଼େ। ଆଉ ମଧ୍ୟ ସେହି ଗେଟ୍ରୁ କ୍ୟାମ୍ପସ୍ ଭିତରକୁ ବା କ୍ୟାମ୍ପସ୍ରୁ ସେହି କ୍ୱାର୍ଟର ଭିତରକୁ ଯିବା ପାଇଁ ହେଲେ ସେଥିରେ ଟୋଟାଲ ସେହି ଏରିଆଟି ସିସିଟିଭି କଭରେଜ ଭିତରେ ଆସୁଛି। ଏହା ବି ମଧ୍ୟ ସେ ବ୍ୟକ୍ତି ଜଣକ ଜାଣିଥିଲା। ଏହା ମାନେ ସେ ବ୍ୟକ୍ତିଟି ସମ୍ପୂର୍ଣ୍ଣ ପ୍ଲାନିଂ ସହ ସେଠାକୁ ଆସିଥିଲା। ଚାଲନ୍ତୁ ରିପୋର୍ଟକୁ ଯିବା। ରିପୋର୍ଟ କହୁଛି, ମେନ୍ ଗେଟ୍ ମଧ୍ୟ ଦେଇ ସେ କ୍ୱାର୍ଟରକୁ ଯାଇଥିଲା। ଦେଖନ୍ତୁ, ଏଥିରେ ମୁଁ ଆପଣମାନଙ୍କୁ ଛୋଟିଆ କଥାଟିଏ କହିବା ପାଇଁ ଚାହୁଁଛି। ମେନ୍ ଗେଟ୍ ପରେ କ୍ୱାର୍ଟରକୁ ଯିବା ପାଇଁ ଦୁଇଟି ଜିନିଷ ଜାଣିବା ପାଇଁ ପଡ଼ିଥାଏ। ସେଠାରେ ଦୁଇଟି କ୍ୟାମ୍ପସ୍ ଅଛି, ଗୋଟେ ନ୍ୟୁ କ୍ୟାମ୍ପସ୍ ଏବଂ ଆଉ ଗୋଟେ ହେଉଛି ଓଲ୍ଡ କ୍ୟାମ୍ପସ୍। ତ ପ୍ରଫେସର ଏବଂ ତାଙ୍କ ପତ୍ନୀ ସେହି ନ୍ୟୁ କ୍ୟାମ୍ପସ୍ରେ ରହୁଥିଲେ। ୟା ମାନେ ସେ ବ୍ୟକ୍ତି ଜଣକ ଜାଣିଥିଲା ଯେ ସେ ନ୍ୟୁ କ୍ୟାମ୍ପସ୍ରେ ରହନ୍ତି ନା ଓଲ୍ଡ କ୍ୟାମ୍ପସ୍ରେ ରହନ୍ତି। ତ ଏହି ଇନଫର୍ମେସନ୍ ସେ ପାଇଲା କେଉଁଠୁ? ୟା ମାନେ ହୋଇଥାଇପାରେ ସେହି ବ୍ୟକ୍ତି ଜଣକ ଜଣେ ଚିହ୍ନା ଲୋକ ହୋଇପାରନ୍ତି। କାରଣ ଚିହ୍ନା ନହେଲେ ସେ ଏତେ ସବୁ ଜିନିଷ ଜାଣିବ କେମିତି ଯେ ପ୍ରଫେସର ଓଲ୍ଡ କ୍ୟାମ୍ପସ୍ରେ ରହନ୍ତି ନା ନ୍ୟୁ କ୍ୟାମ୍ପସ୍ରେ ରହନ୍ତି? ତ ଦେଖନ୍ତୁ, ରିପୋର୍ଟ ଅନୁଯାୟୀ ତାପରେ ସେ ପହଞ୍ଚିଥିଲା ପ୍ରଫେସରଙ୍କ ଘରେ ବା କ୍ୱାର୍ଟରରେ। ନିଜକୁ ଏଲ୍ ପି ଜି ଅପରେଟର କହିଥିଲା। ତାପରେ ସେ ଧସେଇ ହୋଇ ପଶିଥିଲା ପ୍ରଫେସରଙ୍କ ଘର ଭିତରକୁ, ଯାହାକି ରିପୋର୍ଟ ଅନୁଯାୟୀ ମୁଁ କହୁଛି। ତ ଦେଖନ୍ତୁ, ମୋର ମତ ହେଉଛି ଏଇଆ ଯେ ସେ ଜାଣିଥିଲା ଯେ ଏବେ ୱାଇଫ୍ ଏକୁଟିଆ ଥିବେ ବା ପ୍ରଫେସରଙ୍କ ୱାଇଫ୍ ଏକୁଟିଆ ଥିବେ ଏବଂ ସେଠାରେ ଏତେ ଘର ଭିତରୁ ସେ ନିଶ୍ଚିତ ଥିଲା ଯେ ଏଇଟା ହିଁ ସେ ପ୍ରଫେସରଙ୍କ ଘର। ହଁ, ହେଇଥାଇପାରେ, ନେମ୍ ପ୍ଲେଟ୍ ଥାଇପାରେ। ତ ସେ ଯଦି ନେମ୍ ପ୍ଲେଟ୍ ଦେଖି ଘର ଭିତରକୁ ବା ଘର ନିଶ୍ଚିତ ହୋଇଥିଲା, ତାହେଲେ ଏହା ବି ହେଇଥାଇପାରେ ଯେ ସେ କେବଳ କେବଳ ସେ ପ୍ରଫେସରଙ୍କ ଘରକୁ ଆସିଥିଲା ଏବଂ ସେ ତାଙ୍କ ନାମ ମଧ୍ୟ ଜାଣିଥିଲା। ଓ ଏହା ମଧ୍ୟ ନିଶ୍ଚିତ ଯେ ସେ ଆଉ କାହା ପାଇଁ ଆସିନଥିଲା ବା ସେ ରେଣ୍ଡମ୍ ଆସି ନଥିଲା, କେବଳ ତାଙ୍କ ପତ୍ନୀ ପାଇଁ ବା ସେହି ପ୍ରଫେସରଙ୍କ ପାଇଁ ହିଁ ଆସିଥିଲା। ଦେଖନ୍ତୁ, ଏଥିରେ ଦୁଇଟା କଥା ମୁଁ ଆପଣମାନଙ୍କୁ କହିବି। ପ୍ରଥମ କଥା ଏଇଆ ଯେ ସେ ଜାଣିଥିଲା ଯେ ତାଙ୍କ ଘରେ ଏଲ୍ ପି ଜି ଗ୍ୟାସ୍ ସିଲିଣ୍ଡରର ପ୍ରୋବ୍ଲେମ୍ ଅଛି। କାରଣ ହେଇଥାଇପାରେ ସେ ସେଇଥିପାଇଁ କହିଥାଇପାରେ ଯେ ସେ ହେଉଛି ଏଲ୍ ପି ଜି ଗ୍ୟାସ୍ operator. ଏବଂ ଦ୍ୱିତୀୟ କଥା ହେଉଛି ଏଇଆ ଯେ ଏଲ୍ ପି ଜି ଅପରେଟର କହି ସେ ଆଉ କିଛି ବାହାନା କରିଥାଇପାରେ। ଦେଖନ୍ତୁ, ଏଥିରେ କିଛି ସତ୍ୟତା ବା ଏଥିରେ କିଛି ଡିଟେଲ୍ସ ଆସିନାହିଁ। ଆଚ୍ଛା, ଚାଲନ୍ତୁ ଯିବା ରିପୋର୍ଟ ପାଖକୁ। ତାପରେ ତାଙ୍କ ବା ସେହି ପ୍ରଫେସରଙ୍କ ୱାଇଫ୍ ପାଟି କରିଥିଲେ ଏବଂ ତାପରେ ସେ ଭିସିଙ୍କୁ ଜଣାଇଥିଲେ ଓ ତାପରେ ରେବୁଣା ପୋଲିସ ଷ୍ଟେସନରେ ସେ ଯାଇ ଏଫଆଇଆର୍ ଦେଇଥିଲେ। ଆଉ ଏହା ମଧ୍ୟ ଆମେ ଶୁଣିବାକୁ ପାଉଛୁ ଯେ ଭାଇସ୍ ଚାନ୍ସେଲର ମଧ୍ୟ ସେ ରେମୁଣା ଥାନାକୁ କଣ୍ଟାକ୍ଟ କରିଥିଲେ ବା ଏହି ବିଷୟରେ କହିଥିଲେ। ଦେଖନ୍ତୁ, ଯେହେତୁ ପୋଲିସ ଏପର୍ଯ୍ୟନ୍ତ କ୍ଲିଅର କରିନାହିଁ କି ଏହି ମହିଳା ସହ ରେପ୍ ହୋଇଛି ନା ରେପ୍ ଆଟେମ୍ପ୍ଟ ହୋଇଛି, ଯେ ପର୍ଯ୍ୟନ୍ତ ଏହି କେସ୍ଟି କ୍ଲିଅର ହୋଇନାହିଁ, ଏଥିରେ ମୋ ମନରେ ଦୁଇଟି କନସେପ୍ଟ ଆସୁଛି। ପ୍ରଥମ କଥା ହେଉଛି, ମହିଳାଙ୍କ ସହିତ ରେପ୍ ଆଟେମ୍ପ୍ଟ ହୋଇନାହିଁ ବା ରେପ୍ ହୋଇନାହିଁ। ଦ୍ୱିତୀୟ କଥା ହେଉଛି ଏଇଆ ଯେ ମହିଳାଙ୍କ ସହିତ ରେପ୍ ହୋଇଛି। ଦେଖନ୍ତୁ, ଆମେ ଏବେ ଗୋଟେ ସାଇଡ଼କୁ ଆଲୋଚନା କରିବା। ଯଦି ମହିଳାଙ୍କ ସହିତ ରେପ୍ ହୋଇଛି, ତାହେଲେ ମହିଳା ଜଣଙ୍କ ସେଥିରୁ ବଞ୍ଚିଲେ କେମିତି ଏବଂ ସେ ଯାଇ ଥାନାକୁ ପହଞ୍ଚିଲେ କେମିତି? ତାଙ୍କୁ କିଏ ନେଇ ଥାନାରେ ପହଞ୍ଚାଇଥିଲା? ଆଚ୍ଛା, ଅଦର ସାଇଡ଼ରେ ଦେଖିବା ଯଦି, ଆମେ କହିଥିଲେ ରେପ୍ ଯଦି ହୋଇନାହିଁ, ତାହେଲେ ପ୍ରଥମ କଥା ହେଉଛି ଏଇଆ ଯେ ସେ ମହିଳାଙ୍କ ପାଖକୁ ସେ ବ୍ୟକ୍ତିଟି ରେପ୍ ମୋଟିଭରେ ଆସି ହିଁ ନଥିଲା। 2 ନମ୍ବର କଥା ହେଉଛି ଏଇଆ ଯେ କିଛି କାରଣ ଅଲଗା ଥିଲା, କିନ୍ତୁ କେସ୍କୁ ରେପ୍ ଆଟେମ୍ପ୍ଟର ନାମ ଦେଇ ଦିଆହେଲା। ଚାଲନ୍ତୁ, ପୁଣି ଥରେ ଫେରିଯିବା ରିପୋର୍ଟ ପାଖକୁ। ଇନଭେଷ୍ଟିଗେସନ୍ ଅଫିସର କହିଛନ୍ତି ଯେ ସେ ଯୁବକ ଜଣକ ମଦୁଆ ନଥିଲା। ମାନେ ହେଉଛି, ସେ ଯୁବକ ଜଣକ ସେହି ସମୟରେ ମଦ ପିଇ ନଥିଲା। ଯୁବକର ବୟସ 20ରୁ 22 ବର୍ଷ ମଧ୍ୟରେ, ଯାହାକି ଇନଭେଷ୍ଟିଗେସନ୍ ଅଫିସର କହିଛନ୍ତି। ତେଣୁ ଏଥିରେ ମୋତେ ଲାଗୁନାହିଁ ଯେ ଯଦି ଯୁବକର ମାନସିକ ସ୍ଥିତି ଠିକ୍ ଅଛି, ଯାହାକି ପୋଲିସ ଏପର୍ଯ୍ୟନ୍ତ କହିନାହିଁ ଯେ ସେ ଜଣେ ପାଗଳ ବୋଲି, ତ ଆମେ ଧରିବା ଏଇ ଜିନିଷଟାକୁ ଯେ ସେ ବ୍ୟକ୍ତିଟି ବା ଉକ୍ତ ବ୍ୟକ୍ତିଟି ପାଗଳ ନୁହଁ। ଏବଂ ଏହା ବି ମଧ୍ୟ ଇନଭେଷ୍ଟିଗେସନ୍ ଅଫିସରଙ୍କ କହିବା ଅନୁଯାୟୀ ଆମେ କ୍ଲିଅର ହେଲୁ ଯେ ସେ ବ୍ୟକ୍ତି ଜଣକ ମଦ ପିଇ ନଥିଲା। ତା ମାନେ ହେଉଛି ଏଇଆ ଯେ ସେହି ସମୟରେ ଏକ୍ୟୁଜ୍ ଯିଏ ବା ସେହି ବ୍ୟକ୍ତିଟି ହୋସରେ ଥିଲା। ଆଉ ଏକ କଥା ଆଜ୍ଞା, ଯେ ଜଣେ 20-22 ବର୍ଷର ଯୁବକ ଏକ 35ରୁ 45 ବର୍ଷ ମହିଳାଙ୍କୁ କାହିଁକି ରେପ୍ ଆଟେମ୍ପ୍ଟ କରିବ ନା କାହିଁକି ରେପ୍ କରିବାକୁ ଯିବ? କାରଣ କ୍ୟାମ୍ପସ୍ ଚାରିଆଡ଼େ ଏତିକି ସିସିଟିଭି, 24 ଘଣ୍ଟା ସେଠାରେ ସିକ୍ୟୁରିଟି ଗାର୍ଡ଼। ଏତେ ରିସ୍କ ନେଇ ଗୋଟେ 20-22 ବର୍ଷର ଯୁବକ କେମିତି ସେହି କ୍ୟାମ୍ପସ୍ ଭିତରକୁ ଯାଇ ମହିଳାଙ୍କୁ ରେପ୍ ଉଦ୍ୟମ କରିବ, ଯେଉଁଟାକି ବିନା କାରଣରେ? ସେହି ବ୍ୟକ୍ତିଟି ସିଧା ପ୍ରଫେସରଙ୍କ ଘରକୁ ଯାଇଥିଲା। ଏହା ଅଲଗା ମୋଟିଭରେ ବି ହୋଇଥାଇପାରେ। ଆଉ ଏକ କଥା ଆଜ୍ଞା, ପିଲାଟି 20ରୁ 22 ବର୍ଷ ମାନେ ସେ ସେହି କଲେଜର ଛାତ୍ର ନୁହଁ ତ? କାରଣ ସେ ଜାଣିଥିଲା ଯେ କଲେଜ କ୍ୟାମ୍ପସ୍ ଭିତରେ କ୍ୱାର୍ଟର କେତୋଟି ଅଛି ବା ସେ ଜାଣିଥିଲା ଯେ କଲେଜ କ୍ୟାମ୍ପସ୍, ଓଲ୍ଡ କ୍ୟାମ୍ପସ୍ ଏବଂ ନ୍ୟୁ କ୍ୟାମ୍ପସ୍ ମଧ୍ୟରେ କେଉଁଠାରେ ସେ ପ୍ରଫେସର ରହନ୍ତି ଏବଂ ସେ ଜାଣିଥିଲା ଯେ ସେଠାରେ ସିସିଟିଭି ମଧ୍ୟ ଅଛି ଏବଂ ତା ସହିତ ସେଠାରେ ସିକ୍ୟୁରିଟି ଗାର୍ଡ଼ ମଧ୍ୟ ଅଛନ୍ତି। ଏତେ ସବୁ ଡିଟେଲ୍ସ ସେ ପାଇଲା କେଉଁଠୁ? ଏଇଥିପାଇଁ ମୁଁ କହୁଛି, ପିଲାଟି ମେ ବି ସେହି କଲେଜର ଛାତ୍ର ହେଇଥାଇପାରେ। ତ ଦେଖନ୍ତୁ ଆଜ୍ଞା, ମୁଁ ଯେଉଁ କଥା ଆପଣମାନଙ୍କୁ କହିଲି, ଏଥିରେ ଯେ 100% ସତ ଅଛି ତା ମାନ ନୁହଁ। ମୁଁ କେବଳ ମୋର ନିଜସ୍ୱ ମତ ଏଥିରେ ଦେଇଛି।